ଆଜି ଆମର ମୁଖ୍ୟ ଜିନିଷ ହେଉଛି ବିଗତ 4 ବର୍ଷ ହୋଇଗଲା ନ୍ୟାୟ ପାଇଁ ଲଢ଼େଇ ପରିବାର, ଯିଏକି ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜଘନ୍ୟ ହତ୍ୟା, ଶିଶୁ ଅପହରଣ, ଶିଶୁ ଅଙ୍ଗ ତସ୍କରୀ, ନାରୀ ଧର୍ଷଣ ଭଳି ମାମଲାରେ ସଂଗ୍ରାମ କରିଚାଲିଛି। ବର୍ଷ ବର୍ଷ ଧରି ପୀଡ଼ିତ ପରିବାରମାନେ ରାଜ୍ୟରେ ଥିବା ସମସ୍ତ ନ୍ୟାୟିକ ବ୍ୟବସ୍ଥା ସବୁ ଡିପାର୍ଟମେଣ୍ଟ ପାଇଗଲା ପରେ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ସେଥିପାଇଁ ଆମର ବିଧାନସଭା ଆରମ୍ଭ ହେଲା ମାତ୍ରେ ଆମେ ଆମର ଦାବି ନେଇକି ଆସିଥାଉ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବୁ। ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି 4.5 କୋଟି ଓଡ଼ିଆ ମୋ ପରିବାର, ତ ଆମେ କ'ଣ ତାଙ୍କ ପରିବାରର ସଦସ୍ୟ ନୁହଁ କି? ଯଦି ତାଙ୍କ ପରିବାରର ଆମର ସଦସ୍ୟ ବୋଲି ସେ ମାନୁଛନ୍ତି, ତାହେଲେ ଆମକୁ ନ୍ୟାୟ କାହିଁକି ଦେଉନାହାନ୍ତି? ଆମକୁ ଭେଟ କ'ଣ ପାଇଁ କରୁନାହାନ୍ତି? ଆମର ଗୋଟିଏ ଦାବି ରହିଛି ଯେ ପୋଲିସ ଡିପାର୍ଟମେଣ୍ଟ ସବୁ କେସ୍କୁ ରଫାଦଫା କରିଛି, ଯେହେତୁ ତାଙ୍କ ମନ୍ତ୍ରିମଣ୍ଡଳରେ ଥିବା ବିଧାୟକ ମନ୍ତ୍ରୀ ତୁଙ୍ଗ ନେତାମାନେ ନରହତ୍ୟା, ନାରୀ ଦୁଷ୍କର୍ମ ଆମ ସମସ୍ତ କେସ୍ରେ ସେ ସମ୍ପୃକ୍ତ ଅଛନ୍ତି। ସେଥିପାଇଁ ଆମର ଗୋଟିଏ ଦାବି ରହୁଛି CBI ତଦନ୍ତ। ଏ ସମସ୍ତ କେସ୍ର CBI ତଦନ୍ତ ପାଇଁ ଆମେ ପ୍ରାର୍ଥନା କରିଚାଲିଛୁ ଯେ ଆମେ ଆଜି ବି ସେମ୍ ଦାବି ନେଇକରି ଆସିଛୁ ଯେ ଆମକୁ CBI ତଦନ୍ତକୁ ଦିଆଯାଉ। ତ ଆମେ ଆଲୋଚନା, ଆମକୁ DCP ଆଲୋଚନା ପାଇଁ ଡାକିଥିଲେ। DCP କହୁଛନ୍ତି ଯେ ତୁମେ DG ଦେଖା କର, କିନ୍ତୁ ନାହିଁ, ଆମର ଗୋଟିଏ ଦାବି ଯେ ଆମକୁ ମୁଖ୍ୟମନ୍ତ୍ରୀ ଭେଟ କରନ୍ତୁ, ଆମ ଠାରୁ ଦାବିପତ୍ର ନିଅନ୍ତୁ, ଆଉ ସମସ୍ତ କେସ୍ CBI ହ୍ୟାଣ୍ଡେଲ୍ କରୁ। ତ ଏପର୍ଯ୍ୟନ୍ତ ଆମକୁ କିଛି ନିଷ୍କର୍ଷ ବାହାରି ପାରିନାହିଁ। ଯଦି ଆମକୁ ମୁଖ୍ୟମନ୍ତ୍ରୀ ଭେଟ ନ କରନ୍ତି, ତାହେଲେ ଆମେ ଆମରଣ ଅନଶନରେ ବସିବା ପାଇଁ ଯୋଗାଯୋଗ କରୁଛୁ। ଯଦି ପରିବାର ବୋଲେ ଆମକୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କ ଭିତରେ ଆମକୁ ତାଙ୍କ ପରିବାର ଭାବିଥାନ୍ତେ, ନିଶ୍ଚିତ ରୂପରେ, କାରଣ ସମସ୍ତ ଗଣମାଧ୍ୟମରେ ଏହା ପ୍ରଚାର ପ୍ରସାର ହେଉଛି। ମାନ୍ୟବର ତା'ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର କଥା କିଛି ଜାଣୁନାହାନ୍ତି? ଯଦି ଜାଣୁଥାନ୍ତେ, ନିଶ୍ଚିତ ରୂପରେ ଏତେ ପୀଡ଼ିତ ପରିବାର ଯେ ତାଙ୍କୁ ଭେଟ ସାକ୍ଷାତ କରିବା ପାଇଁ ଦୀର୍ଘ 4 ବର୍ଷ ହେଲାଣି ଆମେ ସାକ୍ଷାତ କରିବା ପାଇଁ ଦୌଡ଼ିଲେ ମଧ୍ୟ ତାଙ୍କର ଯେଉଁ ପ୍ରଶାସନିକ ଅଧିକାରୀ ଆମକୁ ସାକ୍ଷାତ କରାଇ ଦେଉନାହାନ୍ତି। ତା'ମାନେ ଆଧାର ଗୋଟା କିଛି ନା କିଛି ରହୁଛି ଯେଉଁଥିରେ କି ଯେଉଁ ବିଜୁ ଜନତା ଦଳର ବହୁ ନେତା ମନ୍ତ୍ରୀ ଏସବୁ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଛନ୍ତି। ଆପଣ ମାହାଙ୍ଗା କଥା କୁହନ୍ତୁ, ମାହାଙ୍ଗାର 5-5ଟା ହତ୍ୟାକାଣ୍ଡରେ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଅଛି। ଏମିତି ବହୁ ହତ୍ୟାକାଣ୍ଡରେ ଯେହେତୁ ତାଙ୍କ ବିଜୁ ଜନତା ଦଳର ନେତା ଆଉ ମନ୍ତ୍ରୀମାନେ ସମ୍ପୃକ୍ତି ଅଛନ୍ତି, ସେଥିପାଇଁ ସେମାନେ କ'ଣ କରୁଛନ୍ତି ନା, ମାନ୍ୟବର ମୁଖ୍ୟମନ୍ତ୍ରୀ କି ତାହା ଜଣାଉଛନ୍ତି କି ନାହିଁ ଆମେ ତ ତାହା କହିପାରିବୁନୁ। ସେମାନେ ଏମାନଙ୍କ କଥାରେ ପ୍ରରୋଚିତ ହୋଇ ଏବଂ ଯେଉଁ ସରକାରୀ ଦଳର ଗୁଣ୍ଡା ଏବଂ ସରକାରୀ ଦଳର ଯେଉଁ ସରକାରଙ୍କର ଯେଉଁ ପୋଷା ଗୁଣ୍ଡା ସାଜିଥିବା ପୋଲିସ ବାହିନୀକି ଲଗେଇ ଆମକୁ ସବୁଠି ଅଧା ବାଟରୁ ଉଠେଇ ଦେଉଛନ୍ତି। ଗୋଟେ ଦୁଃଖ କଥା ଆଜ୍ଞା କହିବୁ, ଦୁଃଖ ପରିତାପର ବିଷୟ କଥା ଯେ ଯେହେତୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମ୍ବଲପୁର ଦିନିକିଆ ଗସ୍ତରେ ମଧ୍ୟ ଆସିଥିଲେ, ସେଠି ବି ଆମକୁ ସେମ୍ କଲେ, ଆଜି ଯେଉଁଭଳି ଭାବରେ କଲେ ସେଠି ବି ସେମ୍ କଲେ ଯେ ଆମକୁ ଢେଙ୍କାନାଳ ପାଖରୁ ଆମ ପୀଡ଼ିତ ପରିବାରଙ୍କୁ ଅପହରଣ କରି ଆଣି 25 କିଲୋମିଟର ଦୂରାଣି ଗୋବିନ୍ଦପୁର ଫାଣ୍ଡିରେ ରଖିଲେ, ଆମକୁ ପ୍ରଧାନମନ୍ତ୍ରୀଙ୍କ କତିକି ଏବେ ଛଡ଼େଇ ଦେଉନାହାନ୍ତି। ଯେ ଆଙ୍କର କ'ଣ ଅସୁବିଧା ହେଉଛି, ଏ ସମସ୍ତ ପୀଡ଼ିତ ପରିବାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କୁ ଭେଟ କଲେ କି ଏମାନଙ୍କର ମୁଖା ଖୋଲିଯିବ, କି ଯେଉଁ ବରିଷ୍ଠ ପୁଲିସ ଅଧିକାରୀମାନେ ଆ ଦେହରେ ସମ୍ପୃକ୍ତି ଅଛନ୍ତି ସେମାନେ ସେମାନଙ୍କ ଅସଲ ଚେହେରା ଏ ପଦାରେ ପଡ଼ିଯିବ, କି ବିଜୁ ଜନତା ଦଳର ଯେଉଁ ନରହତ୍ୟାକାରୀ ମନ୍ତ୍ରୀ ବିଧାୟକମାନେ ଅଛନ୍ତି ସେମାନଙ୍କର ମୁଖା ଖୋଲିଯିବ। ସେଥିପାଇଁ ସେ ଗୋଟେ ପ୍ରାୟୋଜିତ କରି ସରକାରୀ ଗୁଣ୍ଡାଙ୍କୁ ଲଗେଇ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଖକୁ ସାକ୍ଷାତ କରିବା ପାଇଁ ଛାଡ଼ୁନାହାନ୍ତି। ସେଥିପାଇଁ ଆଜି ଆପଣଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ କି ଯଦି ଆପଣ ଦେଖୁଥାନ୍ତି, ତାହେଲେ ଆମକୁ ନିଶ୍ଚିତ ରୂପରେ ଡକାନ୍ତୁ ଏବଂ ଆମ ସହିତ ଆଲୋଚନା କରନ୍ତୁ ଏବଂ ଏ ସମସ୍ତ କେସ୍ର ଆପଣଙ୍କ ବିଶ୍ୱସ୍ତ ସଂସ୍ଥା ଦ୍ୱାରା ତଦନ୍ତ କରାନ୍ତୁ, ତାହେଲେ ଆମେ ନିଶ୍ଚିତ ରୂପରେ ଖୁସି ହେବୁ। ଯଦି ତାହା ନ କରନ୍ତି, ଆମେ ବାଧ୍ୟ ହୋଇ ଏଠି ଆମରଣ ଅନଶନରେ ବସିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।